ୱେଲକମ୍ ଟୁ ଆଦିତ୍ୟ ଏକାଡେମୀ। ତ ଆଜି ଆମେ ଡିସ୍କସନ୍ କରିବା ଆସନ୍ତା 30 ଦିନ ଭିତରେ ତୁମକୁ କେମିତି ପ୍ରିପାରେସନ୍ କରିବାର ଅଛି, ଯୋଉଟା କି ଟାଇମକୁ ମ୍ୟାନେଜ୍ କରିବାରେ। ଦେଖ ପିଲା, ମୁଁ ଗୋଟେ ରିଅଲ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରୁଛି, ୟେସ୍ କି ନୋ ନିଜକୁ ପଚାରିବି। ବର୍ତ୍ତମାନ ତୁମ ମାଇଣ୍ଡରେ କନଫିଡେନ୍ସ ଲେବୁଲ ପୁରା ଡାଉନ୍ ହେଇଯାଉଛି, କନଫିଡେନ୍ସ ଲେବୁଲ ପୁରା ଡାଉନ୍ ହେଇଯାଉଛି, ଆର କାରଣ କି? ପ୍ରଥମ କଥା, ତୁମ ଆଖି ଆଗରେ ଅନେକ ସିଲାବସ୍ ଦିଶୁଛି, ଆଖି ଆଗରେ ଅନେକ ସିଲାବସ୍ ଦେଇଛି, ଆଉ କନଫ୍ୟୁଜନ୍ ହଉଛ ଏଥିପାଇଁ ମତେ କାହାକୁ ପଢିବି ଯୋଦ୍ୱାରା ମୋର ପ୍ରିଲିମ୍ କ୍ଲିୟର ହବ। ତ ବର୍ତ୍ତମାନ ତୁମେ ସମସ୍ତେ ସର୍ଟକଟର ବାଟ ଖୋଜୁଛ, ଯାହାର ଇଫେକ୍ଟ କଣ ହଉଛି ନା, ସର୍ଟକଟରେ ଖୋଜିକରି ତୁମେ ଠିକ ଜାଗାରେ ପହଞ୍ଚି ପାରୁନ, ଆଉ ଏଭ୍ରି ମୋମେଣ୍ଟରେ ତୁମକୁ ଡିପ୍ରେସନ୍ ଫିଲ୍ ହଉଛି, ଆଉ ଏଭ୍ରି ମୋମେଣ୍ଟରେ ତୁମକୁ ଡିମୋଟିଭେଟେଡ୍ ଫିଲ୍ ହଉଛି। ତ ମୁଁ ତୁମକୁ ଆଜି ପୁରା ପରଫେକ୍ଟ ପ୍ଲାନିଂ ସହିତ କେମିତି ଟାଇମକୁ ମ୍ୟାନେଜ୍ କରିବ, କାହିଁକି ନା ତୁମେ ଗୋଟେ ଗୋଟେ ବହି ଧରି ବହୁଛ, ଦିନ ପାଇଯାଉଛି, କିନ୍ତୁ ତୁମର ସେ ଟପିକ ସରୁନି। ଏ ଜିନିଷ କେମିତି ଆଭଏଡ୍ କରିବ ସେ ଜିନିଷ ମୁଁ ତୁମମାନଙ୍କୁ ବତେଇବି। ଦେଖ, ସପୋଜ ଆଜି ତୁମମାନଙ୍କର 8 ତାରିଖ ହେଇଛି, ଆଜି କ୍ୟାନସଲ କର। ସପୋଜ 9/9/2023 ମାନେ କାଲିଠାରୁ ଯଦି ଆମେ ଏକ୍ସାମ ଦେଖିବା, ଆଟଲିଷ୍ଟ ଆମ ପାଖରେ 35+ ଅଛି। ତ ଯଦି ମୁଁ ଓଭରାଲି 30 ଦିନ ସମୟ ନିଏ, 30 ଦିନ ତୁମେ କ'ଣ କରିବ? ପ୍ରଥମେ ମନେ ରଖ, ଆମେ ପ୍ରିଭିୟସ ଇୟର କୋଶ୍ଚିନ୍ ପେପର ଯେତେବେଳେ ମୁଁ ଦେଖିଲି ଯେ କୋଉ କୋଶ୍ଚିନ୍ରୁ କେତେ ଆସୁଛି, ଏଟା ହଉଛି ଫାର୍ଷ୍ଟ ପଏଣ୍ଟ। ତୁମର ପଲିଟିରୁ ଆସୁଛି କେତେ ପରସେଣ୍ଟେଜ? 30%। ଆଉ କରେଣ୍ଟ ଆଫେୟାର ଆସିଛି କେତେ ପରସେଣ୍ଟେଜ? 25%। ଆଉ ତୁମମାନଙ୍କର ଜିଓଗ୍ରାଫିରୁ 10%, ଆଉ ଇକୋନୋମିକ୍ସରୁ ଆସୁଛି 10%, ଓକେ, ଆଉ ହିଷ୍ଟ୍ରିରୁ ଆସିଛି 10%, ଆଉ ବାକି ସବୁ ମିଶେଇକିରି ଆସିଛି 10%। ଆଉ ତୁମମାନଙ୍କର ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଛି 1%, ଓଡ଼ିଶା ରିଲେଟେଡ୍ ଆସିଛି 1%। ତାହେଲେ ତମକୁ ମାନଙ୍କୁ ମୁଁ ଏଇ ଗୋଟେ କଥା କହିବାକୁ ଚାହୁଁଛି ପିଲେ, ଯେହେତୁ ୟୁପିଏସ୍ସି ପ୍ୟାଟର୍ନରେ ଏଥର କ୍ୱେଶ୍ଚିନ୍ ଏକ୍ଜାମ୍ ହବ, ତ ଡେଫିନେଟଲି କଟ୍ ଅଫ୍ କମ୍ ଆରମ୍ଭରୁ କହିଛି, ଏବେ ବି କହୁଛି, ତ 40+ ଟାର୍ଗେଟ ଦେଇକିରି ଆଗ ଚାଲ। ତୁମେ ଭାବୁଛ ମୋତେ 60 ରଖିବାର ଅଛି, 50 ରଖିବାର ଅଛି, 40 ରଖିବାର ଅଛି, ଏମିତି ବହୁତ। ମୋ କହିବା ତ 40ରୁ 45ର ଟାର୍ଗେଟ ନେଇକି ଚାଲ, ଯେ ମୁଁ କେମିତି 45ଟା କ୍ୱେଶ୍ଚିନ୍ କେମିତି ଠିକ୍ କରିବି। ମୁଁ ଏ 45ଟା କ୍ୱେଶ୍ଚିନ୍ର କୋସିସ୍ ବତାଉଛି। ତାହେଲେ ତୁମେ ଟାର୍ଗେଟ ନିଅ ପଲିଟିକୁ ପ୍ରଥମେ, ତ ପଲିଟିରୁ କେତେଟା କ୍ୱେଶ୍ଚିନ୍? ଦରକାର 20ଟା କ୍ୱେଶ୍ଚିନ୍ ପଲିଟି। କରେଣ୍ଟ ଆଫେୟାର କେତେଟା କ୍ୱେଶ୍ଚିନ୍? ନା 15ଟା କ୍ୱେଶ୍ଚିନ୍, 25ଟାରୁ 15%। ତାହେଲେ ତୁମେ ଏଇଠି ପାଇଗଲେ କେତେ ପରସେଣ୍ଟେଜ୍? 35%। ଆଉ 10% ଦରକାର। ଜିଓଗ୍ରାଫିରେ ନିଅ 4%, ଇକୋନୋମିକ୍ସରେ ନିଅ 4%, 4×4=8। ତ ଏମାନଙ୍କ ଭିତରୁ 1% 1% ତାର ତ ତମକୁ ଏଇଠି 45% ହେଇଗଲା। ତାହେଲେ ତୁମେ ମ୍ୟାନେଜ୍ କରିବ କେମିତି? ଗୋଟେ ଦିନରେ 6ରୁ 8 ଘଣ୍ଟାର ସମୟ ରଖ, ଗୋଟେ ଦିନରେ 6ରୁ 8 ଘଣ୍ଟାର ସମୟ ରଖ, ତାକୁ ଟୋଟାଲି 3ଟି ପାର୍ଟରେ ଡିଭାଇଡ୍ କର। 3ଟି ପାର୍ଟରେ, ପ୍ରଥମେ ତୁମେ ପଲିଟିକୁ ପ୍ରତ୍ୟେକ ଦିନ 2 ଘଣ୍ଟା ସମୟ ଦେବ, ପୁରା ଟାଇମ୍ ଲେଖିକିରି କରିବ। ସପୋଜ ତୁମେ ଆଜି ପଲିଟି ପଢିବ, ତୋର 30 ମିନିଟ୍ ପଢିଛ, କୌଣସି ଗୋଟେ କାମ ପଡ଼ିଲା, ଠିକ୍ ଅଛି, ବନ୍ଦ କରିବ, କିନ୍ତୁ ଗୋଟେ ଦିନରେ ତୁମକୁ କମ୍ପଲସରି 2 ଘଣ୍ଟା ପଲିଟି ପଢିବାର ଅଛି। ଆଉ ଯୋଉ ଟପିକ ପଢିବ ତାର ଗୋଟେ ଏମ୍ସିକ୍ୟୁ କରିବ, ଆଟଲିଷ୍ଟ 5-6ଟା ଏମ୍ସିକ୍ୟୁ, ଗୋଟେ ଆଇଡିଆ ଆସିବ। ତା ସହିତ ସିସାଟ ପେପରକୁ ତୁମେ ଅତି କମ୍ରେ 1.30 ବା 1.5 ଘଣ୍ଟା ସମୟ ଦେବ, କେତେ ଘଣ୍ଟା ସମୟ ଦେବ? 1.5 ଘଣ୍ଟା ସମୟ ଦେବ। ଆଉ ଆସିଲା କରେଣ୍ଟ ଆଫେୟାର, ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାରକୁ ତୁମେ ମଧ୍ୟ 1.5 ଘଣ୍ଟା ସମୟ ଦେବ। ତାହେଲେ ଏଇଠି ତୁମର ସରିଗଲା କେତେ ଘଣ୍ଟା? 3, 2, 5 ଘଣ୍ଟା ସରିଗଲା। ଆଉ ଗୋଟିଏ ଘଣ୍ଟା ତୁମେ କାହାକୁ ଟାଇମ୍ ଦେବ ପ୍ରତ୍ୟେକ ଦିନ? ତୁମର ପସନ୍ଦ ଅନୁଯାୟୀ, ଆଇଦର ଜିଓଗ୍ରାଫି କି ଦିଅ, ଆଇଦର ଇକୋନୋମିକ୍ସ ଦିଅ, କିମ୍ବା ହିଷ୍ଟ୍ରି କୁ ଦିଅ। ପ୍ରତ୍ୟେକ ଦିନ ଏଇ ସିଡ୍ୟୁଲ୍ଟକୁ ମେଣ୍ଟେନ୍ କରିବ, କେତେ ଦିନ ପାଇଁ? 5ରୁ 6 ଦିନ। ଟାର୍ଗେଟ ଅତି କମ୍ରେ 7 ଦିନର ଟାର୍ଗେଟ ଦିଅ। 7 ଦିନ ଭିତରେ ପଲିଟିକୁ ସାରିବାର ଅଛି, 7 ଦିନ ଭିତରେ କରେଣ୍ଟ ଆଫେୟାରକୁ ସାରିବାର ଅଛି, 7 ଦିନ ଭିତରେ ସେ ସି ସାର୍ଟର ଯୋଉ ଟପିକ ଧରିଥିବ ତାକୁ ସାରିବାର ଅଛି, ଆଉ ସେ 7 ଦିନ ଭିତରେ ତମେ ଧର ହିଷ୍ଟ୍ରି ନେଇଛ, ହିଷ୍ଟ୍ରି ସାରିବାର ଅଛି, ତାହେଲେ 7 ଦିନ ଭିତରେ ତମର ଏତେ ଦିନ ସରିବ। 7 ଦିନ ନୁହଁ, 10 ଦିନ ସମୟ ନିଅ, କେତେ ସିମ୍ପଲ କରିଦଉଛି, 10 ଦିନ। ଠିକ 10 ଦିନ ପରେ ତମର ସରିଗଲା କିସ? ପଲିଟି, କରେଣ୍ଟ ଆଫେୟାର, 19 ଟପିକ। ଯଦି ପଲିଟି କରେଣ୍ଟ ଆଫେୟାର ଏତିକି ବି ସରିଯାଉଛି, ତମେ ଉପରେ 35% ମାର୍କ ହେଇଗଲା, ଆଉ ତମକୁ 10% ଦରକାର। ତାପରେ ତୁମେ ଟାଇମ ଦେବ କାହାକୁ? ଆଉ ଯୋଉ ଚାପ୍ଟର ବଢିଗଲା, ତୁମେ ବର୍ତ୍ତମାନ ଆର୍ଟ ଆଣ୍ଡ କଲଚର ଆଉ ଓଡ଼ିଶା କରେଣ୍ଟ ଆଫେୟାର ଓଡ଼ିଶା ପଛରେ ଧାଇଁବା ବନ୍ଦ କର, କାରଣ କ୍ୱେଶ୍ଚିନ୍ ଆସିବନି, ଯଦି ବି ଆସିବ ଆଟଲିଷ୍ଟ ଗୋଟିଏ କି 2ଟା କ୍ୱେଶ୍ଚିନ୍ ଆସିବ। ତା ବଦଳରେ ତୁମେ ଟାଇମ ଦିଅ ପଲିଟିକୁ ଆଉ କରେଣ୍ଟ ଆଫେୟାରକୁ।
ଦେଖ କରେଣ୍ଟ ଆଫେୟାର ପାଇଁ ମୁଁ ପଲିଟି ପାଇଁ ଆଗ ଇମ୍ପୋର୍ଟାଣ୍ଟ ଟପିକ୍ କହୁଛି। ପଲିଟି ପାଇଁ ଆଗ ମନେ ରଖ, ପ୍ରଥମେ ହେଉଛି ସିଡ୍ୟୁଲ, ଯୋଉଟା ଆମ 12ଟା ସିଡ୍ୟୁଲ ଅଛି। ତାପରେ ମନେ ରଖ ଫଣ୍ଡାମେଣ୍ଟାଲ ରାଇଟ, ଫଣ୍ଡାମେଣ୍ଟାଲ ଡ୍ୟୁଟି, ଡିପିଏସପି, ପ୍ରେସିଡେଣ୍ଟ, ଭାଇସ ପ୍ରେସିଡେଣ୍ଟ। ତାପରେ ଆସିଲା ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟରେ କିଏ ସେ ଲୋକସଭା, ରାଜ୍ୟସଭା। ତାପରେ ସିଧା ପଢ଼ିବ ସ୍ପିକର, ଗଭର୍ଣ୍ଣର, ସ୍ପିକର ଆଉ ଗଭର୍ଣ୍ଣର। ତ ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଟପିକ, ଆଗ ଏତିକିକୁ ଭଲସେ କମ୍ପ୍ଲିଟ କର। ତାପରେ ଯିବ କୋଉଠିକି, ଯୋଉ କରେଣ୍ଟ ଆଫେୟାର ପଢୁଥିବ, ପ୍ରଥମେ ସାରିବ ଆଇଆର ପାର୍ଟଟା, ଇଣ୍ଟରନ୍ୟାସନାଲ ରିଲେସନଶିପ, ଜାନୁଆରୀ ମାସରୁ ମ୍ୟାକ୍ସିମମ୍ ଅଗଷ୍ଟ ମାସ ପର୍ଯ୍ୟନ୍ତ ପୁରା ଆଇଆର। ନ୍ୟାସନାଲ ନ୍ୟୁଜ, ନ୍ୟାସନାଲ ନ୍ୟୁଜ ସହିତ ସାରିବ କ'ଣ ନା ଇମ୍ପୋର୍ଟାଣ୍ଟ ଡେଟ, ମୁଁ ଯେମିତି କହୁଛି ସେମିତି ସାରିବ ଇମ୍ପୋର୍ଟାଣ୍ଟ ଡେଟ। ଇମ୍ପୋର୍ଟାଣ୍ଟ ଡେଟ ପରେ ସାରିବ ଇଣ୍ଡେକ୍ସ, କ'ଣ ସାରିବ ଇଣ୍ଡେକ୍ସ ସାରିବ। ଏତିକି ସରିଲା ପରେ ତାପରେ ଯିବ କୋଉଠିକି, ସ୍ପୋର୍ଟସ ଆୱାର୍ଡରେ ବହୁତ କମ୍ କ୍ୱେଶ୍ଚିନ୍ ଆସେ ସ୍ପୋର୍ଟସ ଆୱାର୍ଡ, କିନ୍ତୁ ତାକୁ ରଖିବ, ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ ଆଉ ଆୱାର୍ଡକୁ ପଢିବ। ତାପରେ ତୁମେ ଯିବ ସିଧା କୋଉଠିକି ନା ଇମ୍ପୋର୍ଟାଣ୍ଟ ଟପିକ, ଯେମିତି କି ସେ ତୁମମାନଙ୍କର ବ୍ରିକ୍ସ ରହିଲା, G7 ରହିଲା, G20 ରହିଲା, ଯେମିତି ନାଟୋ ରହିଲା, ଏସବୁ ଟପିକକୁ କଭର କରିବ। ଯେମିତି ବିଭିନ୍ନ 2011 ସେନ୍ସସ ଯାଇଥିଲା, 21 ସେନ୍ସସ, ସେମିତି ସେନ୍ସସ, ଟାଇଗର ସେନ୍ସସ, ତ ଏଇସବୁ ସେନ୍ସସକୁ କଭର କରିବ। ତ ଏଟାକୁ ପୁରା ଲାଇନ ବାଇ ଲାଇନ ଲେଖିକି ରଖିବ। ତ ଏଇ ଏଇ ଟପିକକୁ ତୁମେ ସାରିବ, ତାଦ୍ୱାରା କ'ଣ ହବ ନା ଏତିକି ଏରିଆ ତୁମର କଭର ଅପ୍ ହେଇଗଲା। ତୁମର ଗୋଟିଏ ନୋଟ୍ ଖାତା କରିବ, ଆଉ ଟିକେ ସିମ୍ପ୍ଲିଫାଏ କରୁଛି, ଗୋଟେ ନୋଟ୍ ଖାତା କରିବ। ନୋଟ୍ ଖାତାରେ ମଝିରେ ଗାର ଦେବ, ଗୋଟେ ସାଇଡ୍ ଲେଖିବ ପଲିଟି ହେଡିଂ, ଗୋଟେ ସାଇଡ୍ ଲେଖିବ କରେଣ୍ଟ ଆଫେୟାର ହେଡିଂ। ପଲିଟିର ଯୋଉ ଚାପ୍ଟର ସରୁଛି ସେଇଠି ଲେଖିବ, କରେଣ୍ଟ ଆଫେୟାର ଯୋଉ ଚାପ୍ଟର ସରିଲା ସେଇଠି ଲେଖିଲ, ଧର ବ୍ରିକ୍ସ ସରିଲା ବ୍ରିକ୍ସ ଲେଖିଲ, ଆଇଆର ସରିଲା ଆଇଆର ଲେଖିଲ, ନ୍ୟାସନାଲ ନ୍ୟୁଜ୍ ସରିଲା ନ୍ୟାସନାଲ, G7। ତାର ତ ତୁମେ ଜାଣିପାରିବ କୋଉ କୋଉ ଚାପ୍ଟର ତୁମର ସରୁଛି, କୋଉ କୋଉ ଟପିକ ତୁମର ସରୁଛି। ଏତିକି ଏଇ ହିସାବରେ ତୁମେ ପ୍ରତ୍ୟେକ ଦିନ ମେଣ୍ଟେନ୍ କର, ଦେଖିବ ତୁମେ ଆରାମସେ ପାଇବ। ଆଉ ଗୋଟେ ମନେ ରଖ, ସବୁବେଳେ ମଣିଷର କୋଉ ଟାଇମଟା ଫ୍ରି ଥାଏ, ମର୍ଣ୍ଣିଂ ଟାଇମ। ଏ ସମୟରେ ମର୍ଣ୍ଣିଂ ଟାଇମକୁ ୟୁଟିଲାଇଜ୍ କରିବା ଶିଖ, ଆଟଲିଷ୍ଟ 4ଟା ରାତିରୁ ଉଠି, 4ଟାରୁ 8ଟା, ଏ ଯୋଉ 4 ଘଣ୍ଟାର ସମୟ, ତ ଏଇ ଯୋଉ ସମୟଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏ ସମୟରେ କେହି କାହାର କିଛି ଏତେ କାମ ନଥାଏ, ତୁମେ ଭାବିବ ମୁଁ ରାତି ସାରା ପଢ଼ିବି ଦିନରେ ଶୋଇବି, ତେଣୁ ମର୍ଣ୍ଣିଂର ଷ୍ଟଡି ଇଜ୍ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ବହୁତ ଇଫେକ୍ଟେବୁଲ ଷ୍ଟଡି ଥାଏ। ତ ଆଜିଠାରୁ ମାଇଣ୍ଡ ରଖ, କାଲିଠାରୁ ମର୍ଣ୍ଣିଂରେ ଷ୍ଟଡି କରିବା ଆରମ୍ଭ କରିବ। ତା ସହିତ କ'ଣ କରିବ ନା ତୁମର ଗୋଟେ ଡାଏରୀ ଟିକେ ସାଥିରେ ରଖିବ, ଯେମିତି ସପୋଜ ଏଇ ଖାତାରେ ଡାଏରୀ ରଖିଲ, କୋଉ କୋଉ ଟପିକ ସାରୁଛ ଆକୁ ଲେଖିବ, ଘଣ୍ଟା ଦେଖୁଥିବ, ସବୁବେଳ ପାଇଁ ହାତରେ ଘଣ୍ଟା ଥିବ, ଡାଏରୀ ଥିବ, ଆଉ ସିଲାବସ ଥିବ, କୋଉ କୋଉ ଟପିକ ସାରିବାର ଅଛି କ'ଣ ଅଛି। ଆଗ ଛୋଟ ଟାର୍ଗେଟ ନିଅ, ଛୋଟ ଟାର୍ଗେଟ ମାନେ 10 ଦିନିଆ ଟାର୍ଗେଟ ନିଅ। ତ ଆଜିଠାରୁ ମନେ ରଖ ପିଲେ, ମୁଁ ଟୋଟାଲି 30 ଦିନରେ ପ୍ରଥମ 10 ଦିନରେ କ'ଣ ସାରିବ, ସେକେଣ୍ଡ 10 ଦିନରେ କେଣ ସାରିବ, ଆଉ 10 ଦିନରେ କ'ଣ ସାରିବ, ମାନେ 30 ଦିନ। ପ୍ରଥମ 10 ଦିନରେ ପଲିଟି, ଟୋଟାଲ କରେଣ୍ଟ ଆଫେୟାର, ତା ସହିତ ନିଅ ଇକୋନୋମିକ୍ସ। ତ ଇକୋନୋମି ପାଇଁ ତୁମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ସାର୍ କୋଉ କୋଉ ଟପିକ, ଯେମିତି ଇକୋନୋମିକ ସର୍ଭେ ଗୋଟିଏ, ତୁମମାନଙ୍କର ରିଭଲ୍ୟୁସନ, ତୁମମାନଙ୍କର 5-ୟର ପ୍ଲାନ, ତୁମମାନଙ୍କର ନୀତି ଆୟୋଗ, ତୁମମାନଙ୍କର ପଭର୍ଟି, ଏମ୍ପ୍ଲୟମେଣ୍ଟ। ତ ଏଇ ଯୋଉ ଷ୍ଟାଟିକ କିଛି ଟପିକ ଅଛି ତାକୁ କଭର କରିଦିଅ। ଦେଖ ଏତିକି ହେଉଛି ଇମ୍ପୋର୍ଟାଣ୍ଟ, ତା ସହିତ କିଛି ଟପିକ ମୁଁ ଏକ୍ସଟ୍ରା ଦେଉଛି, ଯେମିତିକି ବ୍ରିକ୍ସ, G7, G20, ନାଟୋ, ହେଉଛି ତୁମମାନଙ୍କର ରହିଲା କି ସେ ୟୁନେସ୍କୋ, ଏସବୁ ଟପିକ ରଖ। ଏତିକି ସରିଗଲା ପରେ ଆଉ ଯୋଉ ସେକେଣ୍ଡ 20 ଦିନ ଆସିବ, ସେପଟେ ଯିଏ ରହିଗଲା କି ସେ ଜିଓଗ୍ରାଫି, ତୁମମାନଙ୍କର ରହିଲା କି ସେ ନା ହିଷ୍ଟ୍ରି, ଯେମିତି ରହିଲା ସାଇନ୍ସ ଆଣ୍ଡ ଟେକ୍। ମନେ ରଖିଲେ ସାଇନ୍ସ ଆଣ୍ଡ ଟେକ୍କୁ ଭିଜନ ଆଏସ୍ର କରେଣ୍ଟ ଆଫେୟାରରୁ ସାରିବ ସାଇନ୍ସ ଆଣ୍ଡ ଟେକ୍। ଆଉ ଶେଷ 30 ଦିନକୁ ମନେ ରଖ, ଯାହା ପଢ଼ିଛ ତାକୁ ପୁରା ରିଭିଜନ କରିବ, ପୁରା ରିଭିଜନ କରିବ। 30 ଦିନ ସରିଗଲା, 30 ଦିନ ଭିତରେ ସରିଲା ଭିତରେ ତୁମେ ଅଟୋମେଟିକ ଗୋଟେ ଜାଗାରେ ପହଞ୍ଚିଯାଇଥିବ, କନଫିଡେନ୍ସ ଲେବୁଲ ଡାଉନ୍ ହେବା ଦରକାର ନାହିଁ, ପୁରା ସ୍ମୁଥରେ ଚାଲ। ଯଦି ତୁମକୁ କୁହ ସାର୍ ଆମକୁ ସେଲ୍ଫ ଷ୍ଟଡିରେ ପ୍ରୋବ୍ଲେମ୍ ହେଉଛି, ତ ସବୁଠାରୁ ବେଷ୍ଟ ହେଉଛି ଆମର ଯୋଉ ବ୍ୟାଚ୍ ଚାଲିଛି, ଏଭ୍ରି ଡେ ମୁଁ ତାଙ୍କୁ ହୋମୱାର୍କ ଲେଖିକି ଦିଏ, ଯୋଉଠି ଆଜି ତୁମେ କ'ଣ ପଢିବ, ଏଭ୍ରି ଟପିକକୁ ସିଲାବସକୁ ଡିସ୍କସନ୍ ହୁଏ, ଏଭ୍ରି ଟପିକ ୱାଇଜ୍ ଡିସ୍କସନ୍ ହୁଏ, ଯୋଉଟାକି ତମକୁ ଆହୁରି ବେନିଫିଟ୍ ଦେବ, ତମକୁ ଆଉ ନିଜେ ମାଇଣ୍ଡ ଖର୍ଚ୍ଚ କରିବନି, ତମ ପାଇଁ ମୁଁ ମାଇଣ୍ଡ ଖର୍ଚ୍ଚ କରିବି। ଯୋଉଟାକି ଆଦିତ୍ୟ ଏକାଡେମୀ ଆପ୍ଲିକେସନ ଡାଉନଲୋଡ୍ କରିବ, ସେଥିରେ ସବୁ ଜିନିଷ ପାଇଯିବ। ମୋତେ କଣ୍ଟାକ୍ଟ କରିବ 9993795390। ସବୁଠାରୁ ଇଫେକ୍ଟିଭ ତମ ପାଇଁ ରହିବ, ଏବେଠାରୁ ଡାଏରୀ ମେଣ୍ଟେନ୍ କର, ଆଉ ପ୍ରତ୍ୟେକ ଦିନର 6 ଘଣ୍ଟାକୁ ଡିଭାଇଡ୍ କରିଦିଅ ଯେ ମୁଁ ଆଜି କ'ଣ କ'ଣ ପଢ଼ିବି, ତାହେଲେ ଯାଇ ପହଞ୍ଚିବ। ଡିମୋଟିଭେଟ ହେବାର ନାହିଁ, ସେଲ୍ଫ ଷ୍ଟଡି ରଖିବାର ଅଛି, ଆଉ କନସେପ୍ଟ କ୍ଲିଅର, ସର୍ଟକଟ୍ ବାଟ ଖୋଜ ନାହିଁ, ଡେଫିନେଟଲି ତୁମେ ପହଞ୍ଚିବ।
ପ୍ଲେ ଷ୍ଟୋରରୁ ଡାଉନଲୋଡ କର ଆଦିତ୍ୟ ଏକାଡେମୀର ଆପ୍ଲିକେସନ, ସେକୁ ଜଏନ୍ କର, ଅଦରୱାଇଜ୍ ମୋତେ କଣ୍ଟାକ୍ଟ କର 9937953590।